ନମସ୍କାର, ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଓଡ଼ିଶାର ଐତିହ୍ୟ ଓ ପରମ୍ପରା ଅନନ୍ୟ, ଏହାର ପ୍ରାକୃତିକ ପରିବେଶ ମଧ୍ୟରେ ବାର ମାସରେ ତେର ପର୍ବ ପାଳିତ ହୋଇଥାଏ। ଆଧୁନିକତାର ଛାପରେ ଯେଉଁଠି ପର୍ବପର୍ବାଣି ହଜିବାକୁ ଲାଗିଲାଣି, ସେଇଠି ଆଜି ବି ଲୋକ ନିଜ ପରମ୍ପରାକୁ ବଜାୟ ରଖିଛନ୍ତି। ହିନ୍ଦୁ ଧର୍ମରେ ସଂସ୍କୃତି ଓ ପରମ୍ପରା ଏକ ମୁଖ୍ୟ ଅଙ୍ଗ। ବିଭିନ୍ନ ଧର୍ମରେ ବିଭିନ୍ନ ଅସାବ୍ରତ ପୂଜା ପାଳନର ବିଧି ରହିଛି। ଆମ ସଂସ୍କୃତିରେ ସେଥିମଧ୍ୟରୁ ବାଟ ଓଷା ଅନ୍ୟତମ। ଏହି ଓଷା ଯମରାଜାଙ୍କ ଉଦ୍ଦେଶ୍ୟରେ କରାଯାଇଥାଏ। ସାଧାରଣତଃ ଏହି ଓଷାକୁ ଓଡ଼ିଶାର ପୌରପାଳିକାମାନଙ୍କରେ କରାଯାଏ। ଏହି ଓଷାର ଆରାଧ୍ୟ ଦେବତା ହେଉଛନ୍ତି ଯମରାଜ। ଏହି ଓଷାକୁ ଦାଣ୍ଡ ପହରା ବା ଯମ ଓଷା ମଧ୍ୟ କୁହାଯାଇଥାଏ। ଆପଣମାନେ ତ ବାଟ ଓଷା ବିଷୟରେ ଜାଣିଥିବେ, କିନ୍ତୁ ଆପଣ ଜାଣିଛନ୍ତି କି ଏହା କିପରି ପାଳନ କରାଯାଏ, କେବେ ପାଳନ କରାଯାଏ, କାହିଁକି ପିଲାଙ୍କୁ ବଜ୍ରମୂଳିରେ ଝଡ଼ାଯାଏ, ଏ ଓଷା କଲେ କ'ଣ ଫଳାଫଳ ମିଳେ, ଏହାର ଲୋକକଥା କ'ଣ? ଚାଲନ୍ତୁ ଜାଣିବା ବାଟ ଓଷାର କିଛି ରୋଚକ ତଥ୍ୟ ଓ ରହସ୍ୟ ବିଷୟରେ। ଏହି ଓଷାକୁ ପରିବାରର ମଙ୍ଗଳ କାମନା ଓ ପିଲାମାନଙ୍କର ଦୀର୍ଘାୟୁ କାମନା ନିମନ୍ତେ କରାଯାଇଥାଏ। ପୌଷ କୃଷ୍ଣପକ୍ଷ ଦ୍ୱିତୀୟା ତିଥିରେ ବାଟ ଓଷା ପାଳନ କରାଯାଏ। ତିନି ଛକି ରାସ୍ତାରେ ଗାତ ଖୋଳି ଏହି ପୂଜା କରାଯାଇଥାଏ। କଠି କଳି ସେଥିରେ ଦୁଇଟି ଗାତ କରିଥାନ୍ତି, ସେଥିରେ ପିଠା ପଣା ଭୋଗରାଗ ଲଗାନ୍ତି ଓ ବଜ୍ରମୂଳିରେ ଝାଡୁ ତିଆରି କରି ଦାଣ୍ଡ ପହଁରା ଦିଅନ୍ତି। ଗାଁ ଦାଣ୍ଡରେ ଏହି ପୂଜାକୁ ବିଧିବିଧାନର ସହ ସମ୍ପୂର୍ଣ୍ଣ କରିଥାନ୍ତି। ଇନ୍ଦ୍ରଙ୍କର ଅମୋଘ ଅସ୍ତ୍ର ହେଉଛି ବଜ୍ର, ସେଥିପାଇଁ ଏହି ଓଷାରେ ମାଆମାନେ ବଜ୍ରମୂଳିରେ ଦାଣ୍ଡ ପହଁରା ଦିଅନ୍ତି ଓ ପିଲାଙ୍କୁ ଝାଡ଼ି ଦିଅନ୍ତି। ପୌରାଣିକ କଥା ଅନୁସାରେ ଯମରାଜ ଅତ୍ୟନ୍ତ କଠୋର ଓ ନିର୍ଦ୍ଦୟ, ତାଙ୍କ ଦଣ୍ଡ ଅତ୍ୟନ୍ତ କଷ୍ଟଯୁକ୍ତ ଓ ସେଥିପାଇଁ ଏହି ଯନ୍ତ୍ରଣାରୁ ରକ୍ଷା ପାଇବା ପାଇଁ ଓ ଯମଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ଯମ ଓଷା ବା ବାଟ ଓଷା କରାଯାଇଥାଏ। ଏହା ଏକ କୃଷିଭିତ୍ତିକ ପର୍ବ ହୋଇଥିବାରୁ ନୂଆ ଧାନ କାଟି ମଣ୍ଡା ପିଠା ମୁଢ଼ି ସବୁ ପ୍ରକାର ଫଳପୂଳ ନୈବେଦ୍ୟ କରାଯାଇଥାଏ। ଆପଣମାନେ ତ ଜାଣିଥିବେ ଆମ ଓଡ଼ିଆ ଘରର ସଂସ୍କୃତି ଓ ପରମ୍ପରା ସବୁଠୁ ନିଆରା। ଯେତେବେଳେ ଏହି ଭୋଗକୁ ଲଗାଯାଏ, ପ୍ରଥମେ ଶ୍ରୀ ଗଣେଶଙ୍କୁ, ତାପରେ ଘରେ ପୂଜା କରାଯାଏ। ଆଉ ଆପଣମାନେ ତ ଜାଣିଥିବେ ଆମ ଘରେ ଭଲ ଖାଇବା ପିଠାପଣା ହେଲେ ବାହାରେ ଦିଆଯାଏ ବୋଲି, ଏହି ଭୋଗ ମଧ୍ୟ ଦିଆଯାଇଥାଏ। ଏହି ପୂଜାରେ ଯେଉଁମାନେ ମାନସିକ କରିଥାନ୍ତି ତାଙ୍କ ପୁତ୍ର ମୁଣ୍ଡରେ ମୁଆଁ କିମ୍ବା ପିଠାକୁ ଉଜାଡ଼ି ଦିଅନ୍ତି। ଉଜାଡ଼ିବା ମାନେ ହେଉଛି ପିଲାକୁ ଛିଡ଼ା କରିବେ, ତାଙ୍କ ମୁଣ୍ଡରେ ତସଲାରେ ପିଠା କିମ୍ବା ମୁଆଁ ରଖିଦିଅନ୍ତି। ଏହା କେବଳ ପିଲାଙ୍କ ଖୁସି ପାଇଁ କରାଯାଇଥାଏ। ଉପସ୍ଥିତ ଥିବା ଅନ୍ୟ ପିଲାମାନେ ଗୋଟିଏ ଗୋଟିଏ ପିଠା ବା ମୁଆଁ ନେଇଯାଆନ୍ତି। ପିଲା ଖୁସି ହେଲେ କୁହନ୍ତି ଭଗବାନ ଖୁସି ହୁଅନ୍ତି ବୋଲି। ଏହି ପୂଜାରେ ଯେଉଁମାନେ ମାନସିକ କରିଥାନ୍ତି, ପୂଜା ଶେଷରେ ନିଜ କାନିରେ ସମସ୍ତ ପୂଜା ସାମଗ୍ରୀ ନେଇ ପାଣିରେ ଉଭେଇ ଦିଅନ୍ତି। ପାଣି ଭିତରେ ଉଭେଇବା ପରେ ସେମାନେ ଗୋଟିଏ ପିଠାକୁ ପାଆନ୍ତି। ଯେଉଁ ପିଠାକୁ ପାଆନ୍ତି ତାକୁ ସେମାନେ ସେବନ କରନ୍ତି, ସେଥିରୁ ପାଣି ଟିକେ ପିଅନ୍ତି। ଗୋଟିଏ ପିଠା ହିଁ ଖାଇବେ, ଅଧିକା ଖାଇପାରିବେନି। ଓ ସେମାନେ ଶଯ୍ୟାରେ ଶୟନ ନ କରି ନଡ଼ା ଦ୍ୱାରା ବିଛଣା ତିଆରି କରି ଶୋଇଥାନ୍ତି। ଯେଉଁ ନାରୀମାନଙ୍କର ମାନସିକ ସମ୍ପୂର୍ଣ୍ଣ ହୋଇଯାଇଛି ସେମାନେ ମଧ୍ୟ ଏହି ପୂଜା କରିଥାନ୍ତି, ନହେଲେ ଯମରାଜ କ୍ରୋଧିତ ହୁଅନ୍ତି। ଏହି ବ୍ରତ ଯିଏ କରେ କେବେ ବି ବ୍ରତକୁ ଅଧାରେ ରଖନ୍ତିନି, ବ୍ରତ ସମ୍ପୂର୍ଣ୍ଣ ଓ ସବୁ ବର୍ଷ କରିବା ପାଇଁ ପଡ଼ିଥାଏ। ଏହା ପାଇଁ ଏକ ଲୋକକଥା କାହାଣୀ ମଧ୍ୟ ଅଛି। ଲୋକକଥା କାହାଣୀ, ଅପୁତ୍ରିକରାଣୀ ପୁତ୍ରବର ପ୍ରାପ୍ତିର ଆଶୀର୍ବାଦ ପାଇଲେ। ଠାକୁରଙ୍କ ଠାରୁ ପୁଅ ପୁତ୍ରକୁ ପାଇବା ପରେ ଓଷା କରିବା ଛାଡ଼ିଦେଲେ। ଭଗବାନଙ୍କର ମାୟା ତ ଅପାର, ସେ ପୁତ୍ରକୁ ମାୟା ବଳରେ ଘେନିଗଲେ। ସେହି ପୁତ୍ର କେବଳ ଯମରାଜଙ୍କ ମାଆଙ୍କ ପାଇଁ ସେଠାରୁ ଜୀବିତ ଫେରି ଆସିଲେ। ଯମରାଜଙ୍କ ମା ତାଙ୍କୁ କହିଲେ ତାଙ୍କ ଗୋଟିଏ ବୋଲି ପୁତ୍ର ତାକୁ ଛାଡ଼ିଦେ। ଯମରାଜ କହିଲେ ମାଙ୍କୁ, ଆପଣ ଯେତେବେଳେ ବାଳିରୁ କଦଳୀ ଆଣୁଛନ୍ତି, ବଡ଼ କାନ୍ଧି ଛାଡ଼ି ଛୋଟ କାନ୍ଧି କାହିଁ ଆଣୁଛନ୍ତି? ମା କହିଲେ ବଡ଼କୁ ହାତ ଯାଏନି, ତେଣୁ ଛୋଟ କାନ୍ଧି ନେଇକି ଚାଲି ଆସେ। ସେଥିପାଇଁ ମା ମାନଙ୍କର ଭୟ ଥାଏ କି ଆମର ଗୋଟିଏ ବୋଲି ପୁତ୍ର ଯମରାଜଙ୍କ ଆଶୀର୍ବାଦ ଥାଉ ବୋଲି, ତେଣୁ ସାରାଦିନ ଉପବାସ ରହି ଏହି ଓଷାଟି କରିଥାନ୍ତି। ମା କହିବାରୁ ଯମରାଜ ପୁତ୍ରକୁ ଫେରେଇ ଦେଇଛନ୍ତି। ଯେତେବେଳେ ଯମରାଜ ଛିଙ୍କିଛନ୍ତି ତାଙ୍କ ମା ଅଛମର ବୋଲି କହିଛନ୍ତି, ତେଣୁ ସେମାନେ ପୁତ୍ର ଛିଙ୍କିଲେ ଅଛମର ବୋଲି କୁହନ୍ତି। ଯେତେବେଳେ ପୁତ୍ର ଫେରି ଆସିଛି ତା ମାଆକୁ କହିଛି, ମା ତୁମେ ପୁଣି ବ୍ରତ କର। ଯମରାଜ କ୍ରୋଧିତ ହେଉଛନ୍ତି, ବ୍ରତ କେବେ ଅଧୁରା ରଖନ୍ତିନି, ଯେପର୍ଯ୍ୟନ୍ତ ପାରୁଛନ୍ତି ବ୍ରତ କରିଚାଲନ୍ତୁ। ଏ ଥିଲା ବାଟ ଓଷା ବିଷୟରେ କିଛି ରୋଚକ ତଥ୍ୟ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ ଓ କମେଣ୍ଟ କରିବାକୁ ଭୁଲିବେନି। ଏମିତି ରୋଚକ ତଥା ରହସ୍ୟପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।